ଖୋଲିଲା ଶିମିଳିପାଳ ପର୍ଯ୍ୟଟନ ଋତୁରେ ଦୀର୍ଘ ଏକ ମାସ ଧରି ବନ୍ଦ ରହିବା ପରେ ଶେଷରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଏକ ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ବିକାଶ ପରିଷଦ ପାଞ୍ଚ ଦଫା ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିବାଦ କରିଥିଲା। ଶିମିଳିପାଳର ତିନି ପଞ୍ଚାୟତ ଅସ୍ତକୁଅର ବରେହି ପାଣି ଗୁରୁଗୁଡ଼ିଆର ଅନ୍ତେବାସୀଙ୍କ ସହ ଶିମିଳିପାଳ କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀଙ୍କ ମିଳିତ ବୈଠକରେ ସମାଧାନର ବାଟ ଫିଟିବା ପରେ ଆଜିଠାରୁ ପୁଣି ଖୋଲିଛି ଶିମିଳିପାଳ। ପ୍ରତିଶ୍ରୁତି ପରେ ରାସ୍ତା ରୋକ ଓ ଆନ୍ଦୋଳନରୁ ହଟିଲେ ଆନ୍ଦୋଳନକାରୀ। ସମସ୍ତ ବିଭାଗର ଯେଉଁ ବିଭାଗୀୟ ଅଧିକାରୀମାନଙ୍କର ଲିଙ୍କ ଥିଲା ସେମାନେ ସମସ୍ତେ ଆସିଥିଲେ ଏବଂ ତାଙ୍କୁ ସମ୍ମାନ ଏବଂ ତାଙ୍କ ଉପରେ ଆସ୍ଥା ରଖିକି ଶିମିଳିପାଳବାସୀ ଶିମିଳିପାଳ ବିକାଶ ପରିଷଦ ଆବାହକ ଯେଉଁ ଥିଲେ ସେମାନେ କାଲିଠୁ ସେମାନେ ପ୍ରତ୍ୟାହାର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କର ପ୍ରତିଶ୍ରୁତି ପାଇଲା ପରେ ସେମାନେ ପ୍ରତ୍ୟାହାର କରିଛନ୍ତି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏସ୍ଟିଆର୍ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ଏ ଯେଉଁ ରାସ୍ତା କାମ ବର୍ତ୍ତମାନ ଆରମ୍ଭ ହୋଇଛି, ମାନେ ସରିନାହିଁ, ଆରମ୍ଭ ହୋଇଛି। ଆଗାମୀ ଦିନରେ ନିଶ୍ଚୟ ସେମାନେ ଯେଉଁ ପ୍ରତିଶ୍ରୁତି ଦେଲେ, ଏଗ୍ରିମେଣ୍ଟ କଲେ, ସେଥିପାଇଁ ଆମେ କାଲିରୁ ଟୁରିଷ୍ଟମାନଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ଡିସ୍କସନ୍ ହେଲା ପରେ 27 ଡିସେମ୍ବର ମାନେ କାଲି ଶିମିଳିପାଳକୁ ପର୍ଯ୍ୟଟକମାନଙ୍କୁ ୱେଲକମ୍ କରିବା ପାଇଁ ସମସ୍ତ ରାଜି ଅଛନ୍ତି ଆଉ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ସେମାନେ ବି ଆମକୁ ସଚେତନ କରିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି କିଶୋର ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, ଖୁସିର ଖବର, କାହିଁକିନା ପର୍ଯ୍ୟଟନ ଋତୁ ଚାଲିଛି ଆଉ ଦୀର୍ଘ ଏକ ମାସ ଧରି ଶିମିଳିପାଳ ଜାତୀୟ ଉଦ୍ୟାନ ବନ୍ଦ ଥିଲା। ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ନିରାଶାର ସହିତ ଫେରୁଥିଲେ, ଅସନ୍ତୋଷର ସହିତ ଫେରୁଥିଲେ, କିନ୍ତୁ ଯେହେତୁ ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିଛି ତ ସମସ୍ତଙ୍କ ମନରେ ଖୁସି। କିନ୍ତୁ କୁହାଯାଉଛି କି ଦୀର୍ଘ ଏକ ମାସ ଧରି ବିଭିନ୍ନ ସମସ୍ୟାକୁ ନେଇ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଶିମିଳିପାଳ ଜାତୀୟ ଉଦ୍ୟାନ। କ'ଣ କ'ଣ ସବୁ ସମସ୍ୟା ଥିଲା ଏବଂ ଜାତୀୟ ଉଦ୍ୟାନ ଖୋଲିବା ପରେ କେତେ ଖୁସି କହିପାରିବା ବିଦ୍ୟୁତ ପ୍ରଭା? ଏହା ଗୋଟେ ସମ୍ପୂର୍ଣ୍ଣ ଭାବେ ଖୁସିର ଖବର ଯାହାକି ଆଜିଠାରୁ ପୁଣି ଶିମିଳିପାଳ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ହେଇଛି। ତେବେ ବିଗତ ଦିନରେ ଯେତେବେଳେ ଗୋଟେ ମାସ ଧରି ସେମାନେ ଯୋଉ ତାଙ୍କର ରାସ୍ତାରୋକ କରି ଆନ୍ଦୋଳନ କରିକି ବସିଥିଲେ ଶିମିଳିପାଳର ତିନି ପଞ୍ଚାୟତର ଅନ୍ତେବାସୀ, ଅଶକୁମାର, ବରେଇପାଣି, ଗୁରୁଗୁଡ଼ିଆର ଯୋଉ ଅନ୍ତେବାସୀ ଥିଲେ, ଶହ ଶହ ହଜାର ହଜାର ଲୋକ ସେମାନେ ରାସ୍ତାରୋକ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ ଏବଂ ତାଙ୍କର ଯୋଉ ମୁଖ୍ୟ ଦାବି ଥିଲା, ପାଞ୍ଚ ଦଫା ଦାବି ଥିଲା, ସେଥିମଧ୍ୟରୁ ଗୋଟିଏ ଦାବି ଥିଲା ଆପଣଙ୍କର ତାଙ୍କର ଯୋଉ ରାସ୍ତା ନିର୍ମାଣ କାର୍ଯ୍ୟ ଏବଂ ଅଭୟାରଣ୍ୟ ଭିତରେ ତାଙ୍କର ମୋବାଇଲ ଟାୱାର ବସେଇବା ଏବଂ ଶିକ୍ଷିତ ଯୁବତୀ ଯୁବକ ଯୁବତୀମାନଙ୍କୁ ତାଙ୍କର ସ୍ଥାୟୀ ନିଯୁକ୍ତି ଦେବା ବନ ବିଭାଗରେ, ଏଭଳି ବିଭିନ୍ନ ପାଞ୍ଚଟି ଦାବି ଥିଲା ଯାହାକି ମାନେ ଆମେ ବନ ବିଭାଗର ଯେଉଁ ଶିମିଳିପାଳ କର୍ତ୍ତୃପକ୍ଷଙ୍କର ଏବଂ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମିଳିତ ଭାବରେ ବସିକି ସେମାନେ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ତାର ସମାଧାନର ବାଟ ଫିଟିଥିଲା ଯେ ଆଜିଠାରୁ ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ପୁଣି ଖୋଲାଯାଇଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପାଖରୁ ଦେଖିବେ ଏବଂ ବନ୍ୟଜନ୍ତୁମାନଙ୍କୁ ପାଖରୁ ଦେଖି ଉପଭୋଗ କରିପାରିବେ। ଏହା ଗୋଟେ ନିଶ୍ଚିତ ଭାବେ ଖୁସିର ଖବର ପର୍ଯ୍ୟଟକମାନଙ୍କ ପାଇଁ। ନିହାତି ଭାବରେ କିଶୋର, ସମସ୍ତଙ୍କ ପାଇଁ ଖୁସିର ଖବର, କାହିଁକିନା ଯେହେତୁ ପର୍ଯ୍ୟଟନ ଚାଲିଛି ଆଉ ଶିମିଳିପାଳ ଯାଇ ଯେଉଁ ଜାତୀୟ ଉଦ୍ୟାନରୁ ପର୍ଯ୍ୟଟକମାନେ ଅସନ୍ତୋଷର ସହିତ ଫେରୁଥିଲେ, ବର୍ତ୍ତମାନ ସେଥିରେ ପୁନଃଚ୍ଛେଦ ପଡ଼ିଛି। ବହୁତ ବହୁତ ଧନ୍ୟବାଦ କିଶୋର ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।